ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଭାଗୀରଥି ବିନ୍ଧାଣୀ ଏବଂ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଅଛି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏଇ ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ଉତ୍ସାହ ଉଦ୍ଦୀପନା ବଢ଼ି ରହିବ। ତତ୍ସହ ଆପଣଙ୍କ ସମ୍ମୁଖରେ ଏହିପରି ବାସ୍ତୁ ଓ ଜ୍ୟୋତିଷ ସମ୍ବନ୍ଧୀୟ ତଥ୍ୟ କିଛି କିଛି ଉପସ୍ଥାପନା କରୁଥିବି। ଆଜି ଆମେ ଜାଣିବା, ଦେଖିପାରୁଛନ୍ତି ଟଏଲେଟ୍ ଅର୍ଥାତ୍ ପାଇଖାନା ଆପଣଙ୍କୁ କେଉଁ ଦିଗରେ ରଖିବେ। ଆଗରୁ ତ ଏପିସୋଡ଼ଟା କରିଥିଲି, କିନ୍ତୁ ଆଜି କିଛିଟା ନୂଆ ତଥ୍ୟ ବତେଇବି। ସେମ୍ ତଥ୍ୟରେ କିଛିଟା ପରିବର୍ତ୍ତନ ଅଛି। ଯେଉଁ ଜିନିଷଟାକୁ ଲୋକମାନେ କୋଶ୍ଚିନ୍ କରୁଛନ୍ତି, ବାରମ୍ବାର କୋଶ୍ଚିନ୍ କରୁଛନ୍ତି, ଫୋନ୍ କରି ପଚାରୁଛନ୍ତି, ସେଥିପାଇଁ ଭାବିଲି ଯେ ଆପଣଙ୍କ ସମ୍ମୁଖରେ ଏଇ ଟପିକ୍ଟା ଆଉ ଥରେ ରଖିବି ବୋଲିକି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପ୍ଲଟ୍ଟି ଆପଣଙ୍କର ଏଇଭଳିଆ ହେଇଛି, ବର୍ଗାକାର କ୍ଷେତ୍ର ହଉ କିମ୍ବା ଆୟତକାର କ୍ଷେତ୍ର ହଉ, ଆପଣ ସଦାସର୍ବଦା ଚେଷ୍ଟା କରିବେ ଡିଗ୍ରୀକୁ ଅନୁମାନ କରିବେ। କ'ଣ କହିଲି ନା ଡିଗ୍ରୀ, ଅର୍ଥାତ୍ କେତେ ଡିଗ୍ରୀରେ ଆପଣ ପଡ଼ୁଛି। କାହିଁକିନା ଗତ କିଛି ଏପିସୋଡ଼ କରିଥିଲି, ସେଥିରେ ଦେଖିଲି ଯେ କିଛି ବ୍ୟକ୍ତିଙ୍କର ସମସ୍ତେ ଭାବନ୍ତି ପୂର୍ବ ଦିଗ ବୋଲିକିରି, କିନ୍ତୁ ପୂର୍ବ ଦିଗରେ ଏକ୍ଜାକ୍ଟ କେତେ ଡିଗ୍ରୀ ଆସିଥାଏ ନା 79 ଡିଗ୍ରୀରୁ 101 ଡିଗ୍ରୀ ଆସିଥାଏ। ଅର୍ଥାତ୍ ଯଦି ଏଇ ଯେଉଁ ରହିଲା ପୂର୍ବ ଦିଗଟା ରହିଲା, ଆପଣଙ୍କର କେତେ ଡିଗ୍ରୀ ରହିଲା ନା 79ରୁ 101 ଡିଗ୍ରୀ। ୟାକୁ ଆପଣ କ'ଣ କରିବେ ନା ଏଇଟାକୁ ଆପଣଙ୍କର କାଉଣ୍ଟ କରିବେ। ଅର୍ଥାତ୍ ଯଦି ମୁଁ କହିଥିଲି କ'ଣ, ପୂର୍ବ ଦିଗର ମାନେ କେତେ ଡିଗ୍ରୀ ଆସିବା କଥା ନା 90 ଡିଗ୍ରୀ ଆସିବା କଥା। ଯଦି ଆମେ ଦେଖିବା, ଯଦି ଏଇ 79 ଡିଗ୍ରୀ ଆଉ 101 ଡିଗ୍ରୀ ଯଦି ଆମେ ମିଶେଇବା, କେତେ ଡିଗ୍ରୀ ଆସିବ ନା 1 9 10, 1 9 10, 1 7 8, ଆଉ ଇଏ ଆସିଲା କେତେ 180 ଡିଗ୍ରୀ ଡିଭାଇଡେଡ଼ ବାଇ 2। କେତେ ଡିଗ୍ରୀ ଆସିଲା ନା 90 ଡିଗ୍ରୀ ଆସିଗଲା। ତ ଆପଣ ଜାଣିପାରିଲେ ଯେ 79 ଡିଗ୍ରୀରୁ 101 ଡିଗ୍ରୀଟା ହେଉଛି କ'ଣ ନା ପୂର୍ବ ଦିଗ। ଏକ୍ଜାକ୍ଟ 90 ଡିଗ୍ରୀ ଆସିଲେ ଆପଣ ଜାଣିବେ ସେଇଟା ହେଉଛି କ'ଣ ନା ପୂର୍ବ ଦିଗ। ସେହିପରି ଆପଣଙ୍କର ଯେଉଁ ରହିଲା ପଶ୍ଚିମ ଦିଗ, ପଶ୍ଚିମ ଦିଗରେ କେତେ ଆସିବ ନା 270 ଡିଗ୍ରୀ। ମୁଁ ଆଗରୁ କହିଥିଲି କେତେ ଡିଗ୍ରୀ, 270 ଡିଗ୍ରୀ। ତ ଏଇ ଯେଉଁ 270 ଡିଗ୍ରୀ ଆସିଲା, କାହିଁକିନା ଏଇ ତଥ୍ୟ କେହି କୁହନ୍ତି ନାହିଁ, ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି। ଆଉ ଏଇ ଯେଉଁ ରହିଲା ଆପଣଙ୍କର ଯେଉଁ ପଶ୍ଚିମ ଦିଶା, ମାନେ ପଶ୍ଚିମ ଦିଗ ଯେଉଁଟା ରହିଲା ଆପଣଙ୍କର 270 ଡିଗ୍ରୀ, ସେଇଟା କେତେ ଡିଗ୍ରୀ ଆସିବ ନା 259ରୁ 281 ଡିଗ୍ରୀ। 259ରୁ କେତେ ଡିଗ୍ରୀ ଆସିଲା, 281 ଡିଗ୍ରୀ। ତ ୟାକୁ ଯଦି ଆପଣ ଯଦି ମିଶାଇବେ, 1 9 10, 1 8 9, 9 6 15, 1 14, 1 2 3 2, କେତେ 540 ଡିଭାଇଡେଡ଼ ବାଇ 2 କେତେ ଆସିବ, 270 ଡିଗ୍ରୀ ଆସିଗଲା। ତ ଆପଣ ଏଇଟା ପାଇଗଲେ ପୂର୍ବ, ପଶ୍ଚିମ, ଉତ୍ତର ଆଉ ଦକ୍ଷିଣ। ଏହି ହିସାବରେ ଆପଣ ଦକ୍ଷିଣ ଦିଗଟା ଆସିଲା କେତେ ଡିଗ୍ରୀ ନା 169ରୁ 191 ଡିଗ୍ରୀ। 169 ଡିଗ୍ରୀରୁ 191 ଡିଗ୍ରୀ। ତ ଏଇଟା ଆପଣ କେତେ ଡିଗ୍ରୀ ଆସିବ ନା ଏକ୍ଜାକ୍ଟ 180 ଡିଗ୍ରୀ ଆସିଯିବ। ଏହି ହିସାବରେ ଆପଣ ତାକୁ କ'ଣ ଡିଭିଏସନ୍ କରିବେ, ଯେଉଁଟାକି ଆପଣଙ୍କର ଯାହା ଯେଉଁ ସାଉଥ୍ ମାନେ 180 ଡିଗ୍ରୀ। ତ ଯଦି ଟିକେ ଏଇଠୁ ଆପଣଙ୍କର 22 ଡିଗ୍ରୀ 23 ଡିଗ୍ରୀ ଯଦି ଅଧିକା ଆସିଯାଉଛି, ତାହେଲେ ସିଏ ଆଉ ଗୋଟେ ଦିଗକୁ କ'ଣ କରୁଛି ନା ଅତିକ୍ରମ କରୁଛି। ତ ଏ ଯେଉଁ ରହିଲା ପାଇଖାନାଟା ଆମର କ'ଣ କରିବା, ଆମ ଆଗ କାଳରେ ତ କ'ଣ କରୁଥିଲେ, ଗୃହ ବାହାରେ ପାଇଖାନା ରହୁଥିଲା, କିନ୍ତୁ ଆଜିର ଦିନରେ କ'ଣ କରୁଛୁ ଆମେ ନା ଗୃହ ଭିତରେ କରୁଛୁ। ତ ଗୃହ ଭିତରେ ଯଦି ଆମେ କରୁଛୁ, ଆପଣଙ୍କୁ କହିଥିଲି ଯଦି ଏଇ ଡିଗ୍ରୀ ଆସିଲା, ଯଦି ଏଇ ଡିଗ୍ରୀ ଭିତରେ ଆସିଲା, ତାହେଲେ ଆମେ କ'ଣ କରିବା ତା ନେକ୍ସଟ ଡିଗ୍ରୀ। ମୁଁ କହିଥିଲି ଆମେ ତିନୋଟି ମାନେ କ'ଣ ଦିଗରେ ପାଇଖାନା କରିପାରିବା, ତିନୋଟି ଦିଗରେ ଆମେ ପାଇଖାନା କରିପାରିବା। କେତେକ ବ୍ୟକ୍ତି ଅଛନ୍ତି କ'ଣ କରୁଛନ୍ତି ନା ସେଫ୍ଟି ଟ୍ୟାଙ୍କ କରିଦେଉଛନ୍ତି, ସେଫ୍ଟି ଟ୍ୟାଙ୍କ ଉପରେ ମଧ୍ୟ ବି ପାଇଖାନା ଆପଣ କରିପାରିବେ, କିନ୍ତୁ ସେଥିପାଇଁ କିଛି ବାଧାବିଘ୍ନ ନାହିଁ। କିନ୍ତୁ ଏଇ ଯେଉଁ ରହିଲା 90 ଡିଗ୍ରୀରୁ, ଏଇ ଯେଉଁ ରହିଲା ଆପଣଙ୍କର ଯେଉଁ କହିଲି ପୂର୍ବ ଦିଗରେ କେତେ ଆସିଲା ନା 90 ଡିଗ୍ରୀ। ତ ଏଠୁ ଆମେ ଯିବା କ'ଣ ଇଷ୍ଟ ଅଫ୍ ସାଉଥ୍ ଇଷ୍ଟ, ଅର୍ଥାତ୍ 101 ଡିଗ୍ରୀରୁ ଆମକୁ ଯିବା 123 ଡିଗ୍ରୀ ପର୍ଯ୍ୟନ୍ତ, ଅର୍ଥାତ୍ ଏଇ ପାଖାପାଖି ପଡ଼ିବ। ଅର୍ଥାତ୍ ଏଇ ଯେଉଁ ରହିଲା ଆପଣଙ୍କୁ ଯଦି ଏଇଟା ଆପଣ ଚାରିଟି ମାନେ ଘର ମାନେ ଚାରି କୋଣ ଅଛି, ତାହେଲେ ଏଇ ପାଖାପାଖି ଆପଣଙ୍କର ପଡ଼ିବ। ଏଠୁ କ'ଣ କରିବେ, ପୂର୍ବ ଦିଗର କାନ୍ଥରୁ ଟିକେ ଛାଡ଼ିକିରି କରିବେ। ପୂର୍ବ ଦିଗର କାନ୍ଥରୁ କେତେ 1 ଫୁଟ ଛାଡ଼ିକିରି କି 1.5 ଫୁଟ 2 ଫୁଟ ଛାଡ଼ିକିରି ଆପଣ ପାଇଖାନା କରିପାରନ୍ତି। କିନ୍ତୁ ଏଇ ଯେଉଁ ରହିଲା ଆପଣଙ୍କର 101 ଡିଗ୍ରୀରୁ 123 ଡିଗ୍ରୀ ପର୍ଯ୍ୟନ୍ତ ଏଇ ଯେଉଁ ପାର୍ଟଟା ଆସିବ, ଏଇ ଭିତରେ ଆପଣ କ'ଣ କରିପାରିବେ, ଆପଣ ପାଇଖାନା କରିପାରିବେ। 101 ଡିଗ୍ରୀରୁ 124 ଡିଗ୍ରୀ, 101 ଡିଗ୍ରୀରୁ 124 ଡିଗ୍ରୀ ଭିତରେ ଆପଣ କ'ଣ କରିପାରିବେ ନା ପୂର୍ବ ଦିଗରେ ଆପଣ କ'ଣ ପାଇଖାନା, ଯାହାକୁ ଆମେ କହୁଛେ ଟଏଲେଟ୍, ଏହା କଲେ କ'ଣ ହେବ, ଆପଣଙ୍କର କିଛି ବାଧାବିଘ୍ନ ଆସିବ ନାହିଁ। ନହେଲେ ପାଇଖାନା କ'ଣ ହେଉଛି, ସେଠି କ'ଣ ହେଉଛି ନା ଆମେ ମଳ ମାନେ କ'ଣ ମଳତ୍ୟାଗ କରିଥାଉଛୁ, ଯାହାଫଳରେ ସେ ଯେଉଁ ଦୂଷିତ ହେଉଛି, ସେ ଦୂଷିତ ଏଇ ଯାହା ହେଉଛି କ'ଣ ଦୂଷିତ ଏରିଆ, ଦୂଷିତ ଜାଗା, ଏହି ଜାଗାରେ ଆପଣ ଯଦି କରିପାରିବେ ତାହେଲେ ଏଇଟା ଗୋଟେ ହେଉଛି ଆପଣଙ୍କର ପାଇଁ କ'ଣ ଶୁଭଙ୍କର ଅଟେ। ନେକ୍ସଟ ଯିବା ଆପଣ କ'ଣ କରିବା ନା ଦକ୍ଷିଣ ଦିଗକୁ ଯିବା। କୋଉଠିକି ନା ଦକ୍ଷିଣ ଦିଗକୁ। ଏଇଟା ଅଛି ଆପଣଙ୍କର ଯଦି 180 ଡିଗ୍ରୀ ଆସିଗଲା, ତାହେଲେ ଆପଣଙ୍କର ଆସିଲା କ'ଣ? ଏଇଟା ଯଦି ଆପଣଙ୍କର ପୂର୍ବ ଦିଗ, ଏକ୍ଜାକ୍ଟ ମୁଁ ବତେଇଲି ଆପଣଙ୍କୁ ଏଇ ଦିଗ ଅନୁସାରେ, ଏଇଟା ମଧ୍ୟ ଆପଣଙ୍କର ଆସିଲା କ'ଣ? ପଶ୍ଚିମ ଦିଗ। ଏଇଟା ଆସିଲା ଆପଣଙ୍କର କ'ଣ? ଉତ୍ତର ଦିଗ। ତ ଦେଖିଲେ, ଇଷ୍ଟ ଅଫ୍ ସାଉଥ ଇଷ୍ଟ, ଅର୍ଥାତ୍ 101 ଡିଗ୍ରୀରୁ 124 ଡିଗ୍ରୀ ପଡ଼ିଲା। ଏଇ ଦିଗରେ ଆପଣ କ'ଣ କରିପାରିବେ ନା ଟଏଲେଟଟି, ଆପଣଙ୍କର ପାଇଖାନା ଏ ଦିଗରେ ଆପଣ କରିପାରିବେ। କିନ୍ତୁ ଏଠି କହି ରଖେ କ'ଣ, ଯଦି ଆପଣ ଟଏଲେଟଟି ଆପଣଙ୍କର କ'ଣ କରୁଛନ୍ତି, ପୂର୍ବ ଦିଗରେ କରୁଛନ୍ତି, ଯେଉଁ ତାର ଯେଉଁ ରହିଲା, ଯେଉଁ ପ୍ୟାଣ୍ଟଟା ଯେଉଁ ରହିଲା, ଏଠି ଭିଡ଼ିଓରେ ଆପଣ ଦେଖେଇବି, ଯେଉଁ ପ୍ୟାଣ୍ଟଟା ରହିଲା, ତାକୁ କେବେ ବି ହେଲେ କ'ଣ ପୂର୍ବ ପଶ୍ଚିମ ଦିଗରେ କ'ଣ ରଖିବେ ନାହିଁ। ତାକୁ କ'ଣ କରିବେ? ଆପଣ ଯେତେବେଳେ ବସିଲା ବେଳକୁ ଆପଣଙ୍କ ଚେହେରା ଉତ୍ତର ଦିଗ ହଉ କିମ୍ବା ଦକ୍ଷିଣ ଦିଗକୁ ରଖିବେ। ଆପଣ ଯେଉଁ ତିନୋଟି ଡାଇରେକ୍ସନ ବତେଇବି, ସେ ମାନେ ସବୁ ଡାଇରେକ୍ସନ ପାଇଁ, ସବୁ ଦିଗର ଡାଇରେକ୍ସନ ପାଇଁ। ଏଇ ଯେଉଁ ଇଷ୍ଟ ଅଫ୍ ସାଉଥ ଇଷ୍ଟ ଆସିଲା ଗୋଟେ, ଏଠି ଦକ୍ଷିଣ ଦିଗରେ ମଧ୍ୟ ବତେଇବି। ଦକ୍ଷିଣ ଦିଗରେ ଆପଣ ପାଇଖାନା କରିପାରିବେ, ଆଉ କିନ୍ତୁ କ'ଣ ପଶ୍ଚିମ ଦିଗରେ କରିପାରିବେ। କିନ୍ତୁ ଯାହା ବି କରୁଛନ୍ତି, ସେ କାନ୍ଥରୁ ଟିକେ 1.5 ଫୁଟ 2 ଫୁଟ ଛାଡ଼ିକିରି ଆପଣ କ'ଣ ପାଇଖାନା କରିପାରିବେ। ତ ରହିଲା, ଆପଣ ଯଦି ଦକ୍ଷିଣ ଦିଗକୁ ଯିବା, ଦକ୍ଷିଣ ଦିଗରୁ ଆପଣ କ'ଣ କରିବେ ନା ସାଉଥ ସାଉଥ ୱେଷ୍ଟ, ଅର୍ଥାତ୍ କ'ଣ ଆସିବ ନା ସାଉଥ ଦିଗରୁ, ଦକ୍ଷିଣ ଦିଗରୁ କ'ଣ ଆସିବ ନା ଆପଣଙ୍କ ଏପଟକୁ ଆସିବ। ଏକ୍ଜାକ୍ଟ ଏଇ ପାଖାପାଖି ଆପଣଙ୍କର କ'ଣ ଆସିବ ନା ପାଇଖାନାଟା ଆସିବ। ପାଇଖାନା ଆପଣଙ୍କର ଏଇ ଯେଉଁ ସାଉଥ ସାଉଥ ୱେଷ୍ଟ, ଅର୍ଥାତ୍ ଏଇ ଯେଉଁ ରହିଲା, କେତେ ଡିଗ୍ରୀ ନା ଆପଣଙ୍କର 191 ଡିଗ୍ରୀରୁ 214 ଡିଗ୍ରୀ। 191ରୁ 214 ଡିଗ୍ରୀ ଭିତରେ ଆପଣ କମ୍ପାସ ପକେଇବେ। ଆପଣଙ୍କୁ ତ କହିଥିଲି କମ୍ପାସ କେମିତି ପକେଇବେ। ସେଣ୍ଟରରୁ ଆକୁ ନଅ ଭାଗ କରି, ମଧ୍ୟ ଭାଗକୁ ଧରି ତାକୁ ପକେଇବେ। 191ରୁ 214 ଡିଗ୍ରୀ ଭିତରେ ଆପଣ କ'ଣ ଏଠି ପାଇଖାନା କରିପାରିବେ, ଯାହାଫଳରେ ସେ ଜାଗା ଯେଉଁ ରହିଲା ଯେ ଆପଣଙ୍କୁ ବତେଇଥିଲି, 45 ଦେବତା ଯେଉଁ ବାସ କରୁଛନ୍ତି ଗୃହ ଭିତରେ, ସେଇ ଜାଗାର ଦେବତା କ୍ଷେତ୍ରରେ ଏଗୁଡ଼ା ସବୁ ପଡ଼ିଯିବ। ତାପରେ ନେକ୍ସଟ ଯିବା ଆପଣ କୋଉଠିକି ନା ଆପଣଙ୍କର ପଶ୍ଚିମ ଦିଗକୁ। ତ ପଶ୍ଚିମ ଦିଗରେ ଯେତେବେଳେ ଆପଣ କରିବେ, ପଶ୍ଚିମ ଦିଗରୁ କ'ଣ କରିବେ ନା ଏଇ ଜାଗା ପାଖାପାଖି ଆସିବ। ଏଇ ପାଖାପାଖି ଆପଣଙ୍କର ଆସିବ। ପଶ୍ଚିମ ଦିଗରୁ କାନ୍ଥରୁ ଛାଡ଼ି 1.5 ଫୁଟ 2 ଫୁଟ ଛାଡ଼ି ଏଇ ପ୍ଲେସ୍ରେ ଆପଣ କ'ଣ କରିପାରିବେ ନା ପାଇଖାନା, ଆପଣଙ୍କର ଟଏଲେଟ୍ ଆପଣଙ୍କର କ'ଣ କରିପାରିବେ, ଏ ଦିଗରେ ଆପଣ କରିପାରିବେ। ଆଉ ଯେଉଁ ଡିଗ୍ରୀଟା ଆପଣଙ୍କର ଆସିବ, 281 ଡିଗ୍ରୀରୁ, 281 ଡିଗ୍ରୀରୁ 200, ଏଠି ଆପଣଙ୍କର 23 ଡିଗ୍ରୀ ଯୋଡ଼ିଦେବେ। ତ ଆପଣଙ୍କର ଆସିବ କେତେ? 3 1 4, 8 2 10, 304 ଡିଗ୍ରୀ। କେତେ ଡିଗ୍ରୀ ଆସିଲା? 281 ଡିଗ୍ରୀରୁ 304 ଡିଗ୍ରୀ ଭିତରେ ଆପଣ କ'ଣ କରିପାରିବେ? ଏଠି ପାଇଖାନା କରିପାରିବେ। ଏଇ ତିନୋଟି ଜାଗା ଆପଣଙ୍କ ପାଇଁ କ'ଣ ହବ ନା ପ୍ରଯୁଜ୍ୟ ଅଟେ। ଏଇ ତିନୋଟି ଜାଗା ଆପଣଙ୍କ ପାଇଁ କ'ଣ ନା ପ୍ରଯୁଜ୍ୟ ଅଟେ। ଆପଣ ଏଇ ଜାଗାରେ ପାଇଖାନା କରିପାରିବେ। କିନ୍ତୁ କେତେ ବ୍ୟକ୍ତି କ'ଣ କରୁଛନ୍ତି ଦେଖନ୍ତୁ, ଏଇ ଜାଗାରେ ଯଦି ଆପଣଙ୍କର ସାଉଥ ୱେଷ୍ଟ, କେତେ ବ୍ୟକ୍ତି କରିଦେଉଛନ୍ତି କ'ଣ, ଏଇଟା ଯଦି ସାଉଥ ଆସିଲା, ଏଇଟା ୱେଷ୍ଟ ଆସିଲା, ଏଇଟା କ'ଣ ଆସିବ? ଏଇ ଦିଗଟା କ'ଣ ନା ସାଉଥ ୱେଷ୍ଟ ଆସିବ। ଆଉ କେତେ ଜଣ ବ୍ୟକ୍ତି କ'ଣ କରୁଛନ୍ତି ନା ନର୍ଥ, ମାନେ ନର୍ଥ ୱେଷ୍ଟରେ ମଧ୍ୟ କରୁଛନ୍ତି। ନର୍ଥ ୱେଷ୍ଟରେ ମଧ୍ୟ ବି କେତେ ଗୁଡ଼ାକ କରୁଛନ୍ତି। କିନ୍ତୁ ମୁଁ କହିବି, ନର୍ଥ ୱେଷ୍ଟରେ ଏଠି କରିବା ପାଇଁ ଏଠି କରନ୍ତୁ ନାହିଁ, ଆଉ ସାଉଥ ୱେଷ୍ଟରେ ମଧ୍ୟ ବି ଆପଣଙ୍କର କ'ଣ କରନ୍ତୁ ନାହିଁ। ସାଉଥ ୱେଷ୍ଟରେ ଯେତେ ବ୍ୟକ୍ତିମାନେ ଦକ୍ଷିଣ ପଶ୍ଚିମ ଦିଗରେ, ଅର୍ଥାତ୍ ନୈଋତ୍ୟ କୋଣରେ କରୁଥାନ୍ତି, ନୋ ଡାଉଟ୍ ଏଗୁଡ଼ାକର ଟ୍ରିଟମେଣ୍ଟ ହେଇଯିବ, ଏଟାକୁ ଟ୍ରିଟମେଣ୍ଟ ହେଇଯିବ। କିନ୍ତୁ ଏଇ ଯେଉଁ ଜାଗାରେ ଯଦି ଆପଣଙ୍କର ଯଦି ସେପ୍ଟିକ୍ ଟ୍ୟାଙ୍କ କରିକିରି ଯଦି ଆପଣ କରୁଛନ୍ତି, ତାହେଲେ ବହୁତ ବାଧାବିଘ୍ନ ଆସିଥାଏ, ବହୁତ ବାଧାବିଘ୍ନ ଆସିଥାଏ। ଆଉ ମାନେ ସର୍ଟ, ମାନେ କ'ଣ ଏଗୁଡ଼ା ସବୁ ଟ୍ରିଟମେଣ୍ଟ ହୋଇପାରିବ। ଏଗୁଡ଼ା ସବୁ ଜିନିଷ ଆପଣଙ୍କୁ ଦେଖି ବତେଇଥିଲି କିଛି ଏପିସୋଡ଼ରେ ଯେ କ'ଣ କ'ଣ ଟ୍ରିଟମେଣ୍ଟ କରିପାରିବେ, ମାନେ ଆପଣଙ୍କର ନ୍ୟାଚୁରାଲ, ମାନେ କ'ଣ ଇଏ ହିସାବରେ ଆପଣ ତାକୁ କ'ଣ ଟ୍ରିଟମେଣ୍ଟ କରିପାରିବେ। ଏଇ ଜାଗାରେ କେବେ ବି କରିବେନି। ଯଦି ଏଇ ଯେଉଁ ବ୍ୟକ୍ତି ଜଣଙ୍କ, ଯଦି ଯେଉଁ ବ୍ୟକ୍ତି ଜଣଙ୍କ ଏଠି କରୁଛନ୍ତି, ନିଶ୍ଚିତ ରୂପେ ମୁଁ କହିବି, ସେ ବ୍ୟକ୍ତି ଜଣଙ୍କ ଗୃହ କନଷ୍ଟ୍ରକ୍ସନ୍ କଲାବେଳକୁ ତାଙ୍କର ରାହୁ ମହାଦଶା ନିଶ୍ଚିତ ରୂପେ ଚାଲିଥିବ କିମ୍ବା ରାହୁ ଅନ୍ତର୍ଦଶା ଚାଲିଥିବ, ଯାହାଫଳରେ ଏ ବ୍ୟକ୍ତି ଜଣଙ୍କ ଏଠି କ'ଣ ସେ ଗୃହରେ କ'ଣ ଟଏଲେଟଟି ବନେଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ବୁଝାଇଲି ପାଇଖାନା କେଉଁ କେଉଁ ଦିଗରେ କରିବେ ଆଉ କେଉଁ କେଉଁ ଦିଗରେ ଏଇ ଜାଗାରେ କରିବେ ନାହିଁ। ଆଉ ଆପଣ ତ ନର୍ଥ ଇଷ୍ଟରେ କେବେ କରିବେ ନାହିଁ, ଆଉ ଆପଣଙ୍କର ସାଉଥ ଇଷ୍ଟରେ ମଧ୍ୟ କରିବେ ନାହିଁ। ତ ଆପଣଙ୍କୁ ବତେଇଲି, ଏଇ ଜାଗାରେ କରିବେ ନାହିଁ, ଏଇ ଜାଗାରେ କରିବେ ନାହିଁ, ଏଇ ଜାଗାରେ ମଧ୍ୟ ବି କରିବେ ନାହିଁ। ଆଉ ଯେଉଁ ଦେଖେଇଲି ଆପଣଙ୍କୁ ତିନୋଟି ଡାଇରେକ୍ସନ୍, ସବୁଠୁ ବେଷ୍ଟ ଡାଇରେକ୍ସନ୍ ଏକ ନମ୍ବର ପୋଜିସନ୍ ଆସିବ, ୱେଷ୍ଟ ସାଇଡ଼୍ରେ ଆସିବ। ତାପରେ ସେକେଣ୍ଡ ପୋଜିସନ୍ ଆସିବ ଦୁଇ ନମ୍ବର, ଏଇଟା ଆପଣଙ୍କ ସାଉଥ ସାଉଥ ୱେଷ୍ଟ, ଅର୍ଥାତ୍ ଆପଣଙ୍କର 191ରୁ 214 ଡିଗ୍ରୀ। ନେକ୍ସଟ ଆସିବ ଏଇଟା ଆପଣଙ୍କର ଥାର୍ଡ ଡାଇରେକ୍ସନ୍ ଏଇଠି। ତ ଆଉ କେତେ ଜଣ ବ୍ୟକ୍ତି ଅଛନ୍ତି, କ'ଣ କରୁଛନ୍ତି ନା ସିଡ଼ି ତଳେ କ'ଣ କରୁଛନ୍ତି, ସିଡ଼ି ତଳେ ମଧ୍ୟ ବି କ'ଣ ଆପଣଙ୍କର ସେ ମାନେ ଟଏଲେଟ୍, ମାନେ ଆପଣଙ୍କର ପାଇଖାନା ମଧ୍ୟ ବନଉଛନ୍ତି। କିନ୍ତୁ ମୁଁ କହିବି, ଯଦି ସିଡ଼ି ତଳେ ଆପଣ ବନଉଛନ୍ତି, ସିଡ଼ିର ଯେଉଁ ରହିଲା, ମାନେ ଯେଉଁ ସ୍ଲେପ୍ ରହିଲା, ଯୋଉ ଆପଣଙ୍କୁ ଯିବା ପାଇଁ ଯେଉଁ ସିଡ଼ିର ଯେଉଁ ରହିଲା, ଯେଉଁ ଜାଗାଟା ରହିଲା, ଦେଖନ୍ତୁ ଏଠି ଯଦି ଆପଣଙ୍କର ଏଠି ଆପଣଙ୍କର ଏମିତି ରହିଲା, ଏଇ ଜାଗାରେ ଯେଉଁ ଖାଲି ଜାଗାଟା ରହିଲା, ଏଇଟା ଆପଣଙ୍କର step by step by step ପଡ଼ିଗଲା। ସେ କ'ଣ ବ୍ୟକ୍ତି ଜଣଙ୍କ କ'ଣ କଲେ ନା ଏଇ ଯେଉଁ ଜାଗାଟା ରହିଲା, ତଳର ଯେଉଁ ଖାଲି ଯେଉଁ ଜାଗାଟା ରହିଲା, ଏଇ ଜାଗାରେ ସେ କ'ଣ କରୁଛନ୍ତି ନା ସେଫ୍ଟି, ମାନେ ଆପଣଙ୍କର କ'ଣ ନା ଟଏଲେଟ୍ ବନଉଛନ୍ତି। କିନ୍ତୁ ଯଦି କରିବେ, ୟାକୁ ଛାଡ଼ିଦେବେ ଗ୍ୟାପିଂ, ଏଇ ଯେଉଁ ଉପର ପୋର୍ସନକୁ ୟାର। ଗ୍ୟାପିଂଟା ଛାଡ଼ିଲେ, ଯାହାଫଳରେ ଏଇଟା ମଧ୍ୟ ବି କିଛି ମାତ୍ରାରେ ହୋଇପାରିବ, କିନ୍ତୁ ଏହାକୁ ଭାଗ ମାପରେ କ'ଣ କରିବାର ଅଛି। ଆପଣଙ୍କୁ ବୁଝେଇଲି ଆପଣଙ୍କର ପାଇଖାନା କେଉଁ ଦିଗରେ ବନେଇବେ ଆଉ କେଉଁ ଦିଗରେ ବନେଇବେ ନାହିଁ। ଏ ତ ଥିଲା ଆଜିର ଟପିକ୍। ଯେଉଁ ବ୍ୟକ୍ତିଙ୍କର କିଛି ରହିଛି ୟା ଭିତରେ କମେଣ୍ଟସ୍ ଦେବା ପାଇଁ, କିଛି ଯାହା କିଛି ଜାଣିବା ପାଇଁ, ସେମାନେ କମେଣ୍ଟସ୍ ବକ୍ସରେ ଲେଖନ୍ତୁ ଆଉ ତାଙ୍କର ମଧ୍ୟ ଉତ୍ତର ମୁଁ ରଖିବି। ରହିଲି, ନମସ୍କାର।